ଏବେ ଆମେ ଧନବାଦରୁ ରିଟର୍ନ କରୁଥିଲେ ଖଡଗପୁରକୁ। ରାସ୍ତାରେ ବସ୍ର ମାନେ ଇଞ୍ଜିନ ଖରାପ ହେଇଗଲା। ତ ଏମିତି ଟାଇମରେ ଖରାପ ହେଲା ଯୋଉ ଟାଇମରେ ମାନେ ଲଞ୍ଚ ବ୍ରେକ୍ ଥାଏ, ତ ଇଜିଲି ମିସ୍ତ୍ରୀ ମିଳିବନି। ତ ଏଇ ଟାଇମରେ ଆମେ ଜାଣିଛୁ ମିସ୍ତ୍ରୀ ଏଇ ସମୟର ମିଳିବନି, ଟିକେ ଲେଟ୍ ହବ। ଆମେ ଆମର ଯେହେତୁ ଆମେ ଜାଣିଛୁ ଆଗକୁ କଣ ହବ, ଆମେ ଆରାମସେ ବସଛୁ, ଧୈର୍ଯ୍ୟ ଅଛି ଆଣ୍ଡ ଭରସା ଅଛି କି ଆଉ କିଛି ସମୟ ପରେ ସବୁ କିଛି ଠିକ୍ ହେଇଯିବ, ପୁଣି ଆମେ ବସ୍ର ବସିବା, ବସ୍ର ଜର୍ଣ୍ଣି ଷ୍ଟାର୍ଟ ହବ। ଲାଇଫ୍ର କିନ୍ତୁ ବେଳେବେଳେ ଏମିତି ପ୍ରୋବ୍ଲେମ୍ ଆସିବ କି ଆଗକୁ କଣ ହବ ଆମକୁ ଜଣା ନଥାଏ। କିନ୍ତୁ ଡେଫିନେଟଲି ଭଗବାନ ସେଥିରେ କାମରେ ମିସ୍ତ୍ରୀକୁ ଖୋଜିବାରେ ଆଉ ତାକୁ ଅ, ଠିକ ଜାଗାରେ ପହଞ୍ଚେଇବାରେ ବ୍ୟବସ୍ଥା କରନ୍ତି, ଯୋଉଟା କି ଆମ ପାଖରେ ନଲେଜ ନଥାଏ। ତେଣୁକରି ଆମକୁ ଧୈର୍ଯ୍ୟ ଧରିବାର ଅଛି, ପେସେନ୍ସ ରଖିବାର ଅଛି, ଆଉ ଭଗବାନଙ୍କ ଉପରେ ଭରସା ନିହାତି ରଖିବାର ଅଛି। ତାହେଲେ ସବୁ କିଛି ଠିକ ହେଇଯିବ। ବସ୍ ବିଲିଭ୍, ଟ୍ରଷ୍ଟ and patience, these are the key things which you have to ensure. Thank you.